ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଜାଆଁଳ, ଯାହାଦ୍ୱାରା 7,000ରୁ ଉର୍ଦ୍ଧ୍ୱ ପରିବାର ସହ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯେହେତୁ ମହାନଦୀରେ ମାଛ ସଂଖ୍ୟା ଦିନକୁ ଦିନ କମି କମି ଯାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ଭିତରେ ମୋଟ 5ଟି ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ବାଙ୍କି, ଡମପଡ଼ା, ନରାଜ, ମୁଣ୍ଡୁଳି, ଧବଳେଶ୍ୱର ପରେ ଆଜି ଜଗତପୁର ମହାନଦୀ ବ୍ୟାରେଜରେ 12 ଲକ୍ଷ ଜାଆଁଳ ଛଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 5ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।